ପିଲାମାନେ କହିଲ ଦେଖି ତୁମେ ଏଥିରେ କେଉଁ ଚିତ୍ରକୁ ଦେଖୁଛ? ନା ଏଠି ତୁମେ ହାତୀ ଚିତ୍ରକୁ ଦେଖୁଛ। କହିଲ ଦେଖି ପିଲାମାନେ ହାତୀର ରଙ୍ଗ କିପରି? ହାତୀର ରଙ୍ଗ ହେଉଛି କଳା। ହାତୀ କିଭଳି ଭାବରେ ଚାଲିଥାଏ? ନା ଧୀରେ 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 ଝୁଲି ଝୁଲିକିରି ହଲି ହଲିକିରି ଚାଲିଥାଏ। ତ ଆଜି ଆମେ ହାତୀ ରାଜା କବିତାଟିକୁ ପଢ଼ିବା। ତ ମୁଁ ପଢ଼ୁଛି, ମନ ଦେଇକି ଶୁଣ। ମୁଁ ଆଉ ଥରେ ପଢ଼ିଲେ ତୁମେ ମୋ ସହିତ ଆବୃତ୍ତି କରିବ ହେଲା। ପେଁ ପେଁ ହାତୀ ରାଜା ଭାରି ବଳୁଆ, ଦେଖ ତାର ରଙ୍ଗ କାଳିଆ। ଧୀରେ ଧୀରେ ଚାଲିରେ, ଶୁଣ୍ଢ ହଲେଇ ଚାଲିରେ, ତାକୁ ଦେଖି ପଶୁ ପକ୍ଷୀ ଡରି ଯାଆନ୍ତି ବଣରେ। ଯେବେ ଦେଖ ଖାଏରେ, ମିଠା ଆଖୁ ଭଲ ପାଏରେ। ଛୋଟ ଛୋଟ ହାତୀ ଦେଖି ଲୋକଙ୍କ ସାଥେ ମଜା କରନ୍ତିରେ। ଶରୀର ବଡ଼ ହାତୀର, ସ୍ୱଭାବ ତାର କୋମଳ। ସ୍ନେହରେ ଭରା ତା ମନ, ସେଥିପାଇଁ ସେ ସୁନ୍ଦର। ହାତୀ ରାଜା ଭାରି ବଳୁଆ, ଦେଖ ତାର ରଙ୍ଗ କାଳିଆ। ହାତୀ ରାଜା ଭାରି ବଳୁଆ, ଦେଖ ତାର ଚାଲି ବଢ଼ିଆ। ବୁଝିପାରିଲ ନାହିଁ ପିଲାମାନେ? ତ ମୁଁ ଆଉ ଥରେ ପଢ଼ୁଛି, ମୋ ସହିତ ତୁମେମାନେ ଆବୃତ୍ତି କର। ପେଁ ପେଁ ହାତୀ ରାଜା ଭାରି ବଳୁଆ, ଦେଖ ତାର ରଙ୍ଗ କାଳିଆ। ଧୀରେ ଧୀରେ ଚାଲିରେ, ଶୁଣ୍ଢ ହଲେଇ ଚାଲିରେ, ତାକୁ ଦେଖି ପଶୁ ପକ୍ଷୀ ଡରି ଯାଆନ୍ତି ବଣରେ। ଯେବେ ଦେଖ ଖାଏରେ, ମିଠା ଆଖୁ ଭଲ ପାଏରେ। ଛୋଟ ଛୋଟ ହାତୀ ଦେଖି ଲୋକଙ୍କ ସାଥେ ମଜା କରନ୍ତିରେ। ଶରୀର ବଡ଼ ହାତୀର, ସ୍ୱଭାବ ତାର କୋମଳ। ସ୍ନେହରେ ଭରା ତା ମନ, ସେଥିପାଇଁ ସେ ସୁନ୍ଦର। ହାତୀ ରାଜା ଭାରି ବଳୁଆ, ଦେଖ ତାର ରଙ୍ଗ କାଳିଆ। ହାତୀ ରାଜା ଭାରି ବଳୁଆ, ଦେଖ ତାର ଚାଲି ବଢ଼ିଆ। ବୁଝିପାରିଲ ନାହିଁ ପିଲାମାନେ? ତ ଏଇ କବିତାଟିକୁ ବାରମ୍ବାର ପଢ଼ିଲେ ତୁମେମାନେ ଏହାକୁ ମନେ ରଖିଦେବ।